ସବୁ ପୁଅ କ'ଣ ସମାନ? ସବୁ ପୁରୁଷ ଜାତି ଖରାପ? ଏ କଥା କାହିଁକି ଆଜି କହୁଛି ଜାଣିଛନ୍ତି? କାଲି ଗୋଟେ ନ୍ୟୁଜ୍ ଦେଖିଥିଲି, ବାଧ୍ୟ ହେଲି ଏ ଭିଡ଼ିଓଟା କରିବା ପାଇଁ। ସେ ନ୍ୟୁଜ୍ରେ ଯେଉଁ ଘଟଣା ମୁଁ ଶୁଣିଲି, ମୋ ରୁମ ମୂଳ ଟାଙ୍କୁରି ଉଠିଲା। ଘରେ ସମସ୍ତେ ଆଲୋଚନା କଲେ ଯେ ଭଲ ପାଇବାଟା ବହୁତ ବଡ଼ ଖରାପ କଥାଟେ, ଆଉ ଯଦି ଭଲ ପାଉଛ, ସେମିତି ଗୋଟେ ମଣିଷ ଦେଖି ଭଲ ପାଅ। ଆଉ କେମିତି ଚିହ୍ନିବ ସେ ମଣିଷ ଭଲ କି ଖରାପ? ହେଇ ଦେଖୁନ, ଏଇ ଝିଅଟା ଭଲ ପାଇକି କେମିତି ତାର ଅବସ୍ଥା ହେଲା। ନ୍ୟୁଜ୍ଟା କ'ଣ ଥିଲା କହିଲେ, କନ୍ଧମାଳ ଜିଲ୍ଲାର ଯେଉଁ ଟିକାପୁର ଗୋଟେ ଜାଗା ଅଛି, ସେ ଜାଗାରେ ଗୋଟେ ନାବାଳିକା ମାସେ ହେଲାଣି ନିଖୋଜ ଥିଲା। 2 ଦିନ ହେଲାଣି ତା ପତ୍ତା ମିଳିଛି। କ'ଣ ମିଳିଛି ଜାଣିଛନ୍ତି? କଙ୍କାଳ। ତାର ଗୋଟେ ଭୁଲ ଥିଲା, ସେ ଗୋଟେ ପୁଅକୁ ଭଲ ପାଉଥିଲା, ବିଶ୍ୱାସ ଭରସା କରିଥିଲା। ସେ ପୁଅ ତା ସହ କ'ଣ କଲା ଜାଣିଛନ୍ତି? ଜାଗର ଦିନ ତାକୁ ଗୋଟେ ପାର୍କ ବୁଲେଇ ନେବ କହିକି ଦୁଇ ଜଣ ସାଙ୍ଗ ସହ ଆସି ତାକୁ ନେଇଥିଲା ଆଉ ବୁଲିବା ପାଇଁ। ଘରୁ ସିନା ବାହାରି ଯାଇଥିଲା, କିନ୍ତୁ ଆଉ ଫେରି ନଥିଲା। ନ ଫେରିବାରୁ ମା ବାପା ଥାନାରେ ଏଫଆଇଆର୍ ଦେଇଥିଲେ। ଘଟଣାଟା କ'ଣ ହେଇଥିଲା କହିଲେ, ପାର୍କ ସେଦିନ ଭାଗ୍ୟକୁ ବନ୍ଦ ଥିଲା। ତାକୁ ଗୋଟେ ଜଙ୍ଗଲରେ ଜୋର ଜବରଦସ୍ତ କରି, ବଳାତ୍କାର କରି ତାକୁ, କାଳେ ସିଏ ଆସି ଆଉ କାହାକୁ କହିଦେବ ଏ କଥା, ସେ ନେଇଥିବା ଛୁରୀରେ ସେ ଝିଅକୁ କାଟି ଜଙ୍ଗଲରେ ପୋଡ଼ି ଦେଇଥିଲେ ପେଟ୍ରୋଲ ଢାଳିକି। ଗୋଟେ ଭୁଲ ପରେ ଆଉ ଗୋଟେ ଭୁଲ। ଆଜିକି ମାସେ ପୁରିଗଲା ସେ ଘଟଣା। ସେ ଝିଅର ମା ବାପା ଯାଇକି କମ୍ପ୍ଲେନ୍ କରିଥିଲେ ଥାନାରେ। ମାସେ ପରେ ସେ ଝିଅର ପତ୍ତା ମିଳିଲା। ଆଜି କନ୍ଧମାଳ ଜିଲ୍ଲା ଟିକାପୁର ଯେଉଁ ରୋଡ଼ ବନ୍ଦ ଅଛି, ସେଇ ଚାରିଜଣ ଏବେ ଧରା ପଡ଼ିଛନ୍ତି। ସେ ଚାରିଜଣ ଦୁର୍ବୃତ୍ତଙ୍କୁ, ସେଇ ଚାରିଜଣ ରାକ୍ଷସଙ୍କୁ ଆଜି ପୋଲିସ ଧରିଛି। ପୋଲିସ ସିନା ତାକୁ ଦଣ୍ଡ ଦେଇଦେବ, କିନ୍ତୁ ଏଠି ଭଲ ପାଇବାରେ ଭରସା, ବିଶ୍ୱାସ ତୁଟି ଯାଉଛି। ଆଉ କିଛିଟା ପୁଅ ପାଇଁ ପୁରା ପୁରୁଷ ଜାତି ଖରାପ ହେଇଯାଉଛି। ପୁରା ସମାଜଟା ପୁରୁଷକୁ ଖରାପ କହୁଛନ୍ତି କେବଳ ଏଇ କିଛିଟା ରାକ୍ଷସମାନଙ୍କ ପାଇଁ। ସତରେ ସେ ଘଟଣା କେତେ କଷ୍ଟଦାୟକ, ମୁଁ ଭାବିପାରୁନି। ମନରେ ବହୁତ କଷ୍ଟ ହେଉଛି। ଯେତେବେଳେ ସେ ନ୍ୟୁଜ୍ ଦେଖିଲି ନା, ମାନେ ସ୍ତବ୍ଧ ହେଇ ରହିଗଲୁ ଆମେ ଘରେ, ଯେ ଏମିତି ଯାହାକୁ ଭଲ ପାଇବା ଆମେ, ଯାହାକୁ ବିଶ୍ୱାସ କରିବା, ସିଏ ଯଦି ଆମ ସହ ଏଇଆ କରିବ, ଆଉ ଆମେ କ'ଣ କରିପାରିବା? କଥାଟା କ'ଣ କହିଲେ, କିଛିଟା ପୁଅ ପାଇଁ ନା ସବୁ ପୁଅ ବଦନାମ ହେଉଛନ୍ତି। ତ ଏଇ ଭିଡ଼ିଓର କରିବାର କାରଣଟା ମୋର ଏଇଆ ଯେ ସେ ଯେଉଁ ସିଚୁଏସନ୍ଟା ହେଇଛି, ସେ ଯେଉଁ ଜିନିଷଟା ସେଠି ଘଟିଛି ନା, ଗୋଟେ ଝିଅର ବିଶ୍ୱାସ ଭରସା ଭାଙ୍ଗିଛି ଆଉ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛି। ତା ବାପା ମା କେତେ କଷ୍ଟରେ ତାକୁ ଇଏ କରିଥିଲେ। ସେ ପୁଣି ଗୋଟେ ନାବାଳିକା ଥିଲା, ବୟସ ହେଇନଥିଲା ତାର। ଆଉ ଗୋଟେ କଥା ହେଲା, ଗୋଟେ ପୁଅ ଯାହାକୁ ସେ ବିଶ୍ୱାସ କରିଥିଲା, ଭଲ ପାଇଥିଲା, ଯାହାକୁ ନେଇ କିଛିଟା ସ୍ୱପ୍ନ ଦେଖିଥିଲା, ଆଶା କରିଥିଲା, ସେ ତା ଯାହା କଲା ତ ଆପଣମାନେ ଦେଖୁଛନ୍ତି। ସ୍କ୍ରିନ୍ରେ ଯେଉଁ ଝିଅଟା ଅଛି ଦେଖନ୍ତୁ, ଇଏ ହେଉଛି ସେଇ ଝିଅ ଆଉ ଇଏ ହେଉଛନ୍ତି ସେ ଚାରିଜଣ ରାକ୍ଷସ, ଯିଏକି ତାକୁ ମାରି ପୋଡ଼ି ଦେଇଥିଲେ। କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ଏମିତି ବି ମାନେ ରାକ୍ଷସ ଏଠି ଅଛନ୍ତି।